କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବଡ଼ ସଫଳତା, 2 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ସହିତ 3 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବାଲେଶ୍ୱର ଜଳେଶ୍ୱର ମାର୍କେଟରେ ଏସ୍ଟିଏଫ୍ ଚଢ଼ାଉ ବେଳେ ଅଭିଯୁକ୍ତମାନଙ୍କଠାରୁ 2 କେଜି 402 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ବ୍ରାଉନ୍ ସୁଗାରର ଦାମ ପ୍ରାୟ 2.5 କୋଟି ଟଙ୍କା ହେବ। ଏସ୍ଟିଏଫ୍ ପକ୍ଷରୁ ଏହି ଘଟଣାର ଚାଲିଛି ତଦନ୍ତ। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଅଭିଯାନ କ୍ରମେ 2020ରୁ ଏଯାବତ୍ ଏସ୍ଟିଏଫ୍ 38 କେଜି ବ୍ରାଉନ୍ ସୁଗାର ଓ 84 କ୍ୱିଣ୍ଟାଲ 28 କେଜି ଗଞ୍ଜେଇ ଜବତ କରିଛି। ଏହା ସହିତ 100ରୁ ଅଧିକ ମାଫିଆଙ୍କୁ ଗିରଫ କରାଯାଇଛି। ରୋଶନ ରଥ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ରୋଶନ, ଆଉ ଏକ ବଡ଼ ସଫଳତା କୁହାଯାଇପାରେ ଏସ୍ଟିଏଫ୍ର? ଦେଖନ୍ତୁ ପୂର୍ବ ଗୋଟେ ଦିନ କିଛି ସମୟ ଆମେ ଯଦି ଦେଖିବା, 2-3 ଦିନ ତଳେ ପାଖାପାଖି ଖୋର୍ଦ୍ଧା ଅଞ୍ଚଳରୁ 1 କୋଟି ଟଙ୍କାରୁ ଅଧିକ ବ୍ରାଉନ୍ ସୁଗାର ଜବତ ହେଇଥିଲା ଏବଂ ସେହି ଘଟଣାରେ ମଧ୍ୟ ବଡ଼ ପେଡଲର୍କୁ ଗିରଫ କରାଯାଇଥିଲା। ଆଜି ଯଦି ଆମେ ଦେଖିବା, ପୁଣିଥରେ ବାଲେଶ୍ୱର ଅଞ୍ଚଳରୁ 2.5 କୋଟି ଟଙ୍କାର ପାଖାପାଖି ବ୍ରାଉନ୍ ସୁଗାର ଧରାହେଇଛି ଏବଂ 3 ଜଣ ଗିରଫ ହେଇଛନ୍ତି ଏହି ଘଟଣାରେ। ଯାହା ସୂଚନା ମିଳୁଛି ଯେ ଏମାନଙ୍କ ଦ୍ୱାରା ଏଇ ଯୋଉ ମୋଟା ଆମାଉଣ୍ଟର ବ୍ରାଉନ୍ ସୁଗର ଖୋର୍ଦ୍ଧା ଅଞ୍ଚଳକୁ ଆସିଥାନ୍ତା ଏବଂ ଏଠୁ ଭୁବନେଶ୍ୱର ଏବଂ ଅନ୍ୟ ଅଞ୍ଚଳରେ ବିକ୍ରି କରାଯାଇଥାନ୍ତା। ସେପଟେ ଆମେ ଯଦି ଦେଖିବା, ଅପରେସନ ହ୍ୱାଇଟ ସ୍ପାଇଡର ନାମକ ଏକ ନୂଆ ଯୋଜନା, ନୂଆ ଅପରେସନ ଲଞ୍ଚ କରିଛି କମିଶନରେଟ୍ ପୋଲିସ, ଯେଉଁଭଳି ଭାବରେ ରାଜଧାନୀର ଗଳି କନ୍ଦିରେ ବସ୍ତି ବସ୍ତିରେ ବ୍ରାଉନ୍ ସୁଗର ଖୋଲାଖୋଲି ବେପାର ଚାଲୁଛି, ତାକୁ କାଉଣ୍ଟର କରିବା ପାଇଁ ଏବଂ ସେ ଅପରାଧୀମାନଙ୍କୁ ଧରିବା ପାଇଁ ଏହି ହ୍ୱାଇଟ ସ୍ପାଇଡର ଅପରେସନ ଆଜିଠୁ ଲଞ୍ଚ କରାଯାଇଛି। ପ୍ରଥମ ସଫଳତା ମିଳିଛି ବୋଲି କହିପାରିବା। ଆଜି ଏହି ଅପରେସନରେ 28 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଭରତପୁର ଅଞ୍ଚଳର ଏକ ବସ୍ତିରୁ ଜବତ କରାଯାଇଛି ଏବଂ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଆଗାମୀ ଦିନରେ ପୋଲିସ ବସ୍ତି ବସ୍ତିକୁ ଯିବ, ଡିସିପିଙ୍କ ନେତୃତ୍ୱରେ ସବୁ ଥାନାର ଆଇଏସିଙ୍କୁ ନେଇ ଗୋଟାଏ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯାଇଛି। ଏହି ଟାସ୍କଫୋର୍ସ ବିଭିନ୍ନ ବସ୍ତିକୁ ଯିବେ, ଲୋକଙ୍କୁ ଅପିଲ କରିବେ, ଯେଉଁମାନେ ବି ନିଶା ସେବନ କରୁଛନ୍ତି କିମ୍ବା ଲୋକ ଯଦି ମିଳିତ ଭାବରେ ନିଶା ସେବନ କରୁଛନ୍ତି, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି, ସେହି ନମ୍ବରରେ ପୋଲିସକୁ ଖବର ଦିଅନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ସେମାନଙ୍କ ନାଁ ଗୋପନ ରଖାଯିବ ଏବଂ ଯେଉଁମାନେ ବି ଭୁବନେଶ୍ୱରରେ ବସ୍ତିରେ ବ୍ରାଉନ୍ ସୁଗର ବ୍ୟବସାୟ କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି ସେ ସମସ୍ତଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ତ କେଉଁଠି ନା କେଉଁଠି ଯୋଉ ଚେର କୁହାଯାଉଥିଲା, ଆଜି ମଧ୍ୟ ଆମେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି ଯେ ବାହାର ରାଜ୍ୟର ପୋଲିସ ଆଲୋଚନା ଚାଲିଛି କିଭଳି ଭାବରେ ଯୋଉ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଅଞ୍ଚଳରୁ ଓଡ଼ିଶାକୁ ବ୍ରାଉନ୍ ସୁଗର ଆସୁଛି ବୋଲି ସୂଚନା ରହୁଛି, ସେଟା କେମିତି ଭାବରେ ବ୍ଲକ୍ କରାଯାଇପାରିବ ଏବଂ ଯେଉଁ ଅଭିଯୁକ୍ତମାନେ ଅନ୍ୟ ରାଜ୍ୟର ଯଦି କିଛି ବଡ଼ ବଡ଼ ମାଫିଆ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ କିଭଳି ଭାବରେ ଗିରଫ କରାଯାଇପାରିବ ସେ ନେଇ ବର୍ତ୍ତମାନ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ତେଣୁ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ଧଳା ଜହରର ଲମ୍ବା ଚେର ସେ ପଶ୍ଚିମବଙ୍ଗରୁ ହଉ କିମ୍ବା ବାଲେଶ୍ୱରରୁ ହଉ କିମ୍ବା ବାଂଲାଦେଶରୁ ହଉ, ଜଳେଶ୍ୱର ଦେଇକି ଭୁବନେଶ୍ୱର ଖୋର୍ଦ୍ଧା ପର୍ଯ୍ୟନ୍ତ ଲମ୍ବୁଛି ଏବଂ ଏଇ ଚେରକୁ ତଳୁ ଉଖାଡ଼ି ପକାଇବା ପାଇଁ ବର୍ତ୍ତମାନ ଉଭୟ ଏସ୍ଟିଏଫ୍ ଏବଂ କମିଶନରେଟ୍ ପୋଲିସ ତରଫରୁ ଚେଷ୍ଟା କରାଯାଉଛି। ଏହି କ୍ରମରେ ଆଜି 2 କେଜି 400 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ମୂଲ୍ୟ ରହିଛି ପାଖାପାଖି 2.5 କୋଟି ଟଙ୍କା। ବହୁତ ବହୁତ ଧନ୍ୟବାଦ ରୋଶନ ରଥମ ପ୍ରତିନିଧି, ଏ ନେଇ ପୁରା ଅପଡେଟ୍ ଦେଉଥିଲେ। ଆମର ସ୍ପେଶାଲ ଟାସ୍କଫୋର୍ସ ତରଫରୁ ଜଳେଶ୍ୱରଠାରେ ରେଡ୍ କରାଯାଇ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ 2 କିଲୋ 402 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଉ ଏସ୍ଟିଏଫ୍ ତରଫରୁ ବିଗତ 1.5 ବର୍ଷ ଧରି ବିଶେଷ ସଫଳତା ମିଳିଛି, ପାଖାପାଖି 38 କେଜିରୁ ଅଧିକ ବ୍ରାଉନ୍ ସୁଗାର ଏ ଭିତରେ ଜବତ ହେଲାଣି ଏବଂ ଆଗାମୀ ଦିନରେ ଏସ୍ଟିଏଫ୍ ତରଫରୁ ବ୍ରାଉନ୍ ସୁଗାର ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ତା ଉପରେ ଚଢ଼ଉ ଆହୁରି ଅଧିକ କରାଯିବ।